ଆପଣମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା କାଲକୁଲସ୍। କାଲକୁଲସ୍ରେ ଆମେ ଚାରୋଟି ବିଷୟ ଡିସ୍କସ୍ କରିବା। ସେ ଚାରୋଟି ବିଷୟ ହେଲା ଲିମିଟ୍, କଣ୍ଟିନ୍ୟୁଟି, ଡେରିଭେଟିଭ୍ସ ଏବଂ ଇଣ୍ଟିଗ୍ରେସନ୍। ତ ଆସନ୍ତୁ ଏହା ଉପରେ ସାମ୍ୟକ ଦୃଷ୍ଟିପାତ କରିବା। ତ ପ୍ରଥମେ ଆସନ୍ତୁ ଲିମିଟ୍ କ'ଣ ଦେଖିବା। ଆସନ୍ତୁ ଲିମିଟ୍ ବୁଝିବା ଆଗରୁ ଗୋଟେ ଉଦାହରଣଟିଏ ଦେଖିବା। ମନେ କରନ୍ତୁ ୱାଇ ସମାନ ହେଉଛି ଏଫ୍ ଏକ୍ସ, ଫଙ୍କସନ୍ ଅଫ୍ ଏକ୍ସ ସମାନ ଏକ୍ସ ସ୍କୋୟାର୍ ମାଇନସ୍ ଫୋର୍ ବା ଏକ୍ସ ମାଇନସ୍ ଟୁ। ଏଠାରେ ଏକ୍ସର ଭ୍ୟାଲୁ ଯଦି ଶୂନ ନେବା, ୱାଇର ଭ୍ୟାଲୁ ହେବ ଦୁଇ ହେବ, ୱାଇର ଭ୍ୟାଲୁ ଦୁଇ ହେବ। ଏକ୍ସର ଭ୍ୟାଲୁ ଯଦି ୱାନ୍ ନେବା, ୱାଇର ଭ୍ୟାଲୁ ତିନି ହେବ, ୱାଇର ଭ୍ୟାଲୁ ତିନି ହେବ। ଏକ୍ସର ଭ୍ୟାଲୁ ଯଦି ତିନି ନେବା, ୱାଇର ଭ୍ୟାଲୁ ପାଞ୍ଚ ହେବ, ଏବଂ ଏକ୍ସର ଭ୍ୟାଲୁ ଚାରି ନେଲେ ୱାଇର ଭ୍ୟାଲୁ ଛଅ ହେବ। କିନ୍ତୁ ଏକ୍ସର ଭ୍ୟାଲୁ ଯଦି ଦୁଇ ନେଇଗଲା, ଏକ୍ସର ଭ୍ୟାଲୁ ଯଦି ଦୁଇ ନେଲା, ୱାଇର ଭ୍ୟାଲୁ ଜିରୋ ହରଣ ଜିରୋ ବା ଶୂନ ହରଣ ଶୂନ ହେବ, ଯେଉଁଟା ଗୋଟେ ଅଜସ୍ ସଂଖ୍ୟା ପଳେଇ ଆସିବ। ତ ଏକ୍ସର ଭ୍ୟାଲୁ ଦୁଇ ନେଲେ ଶୂନ ହରଣ ଶୂନ ବାହାରୁଛି। ତ ଦୁଇ ପାଖାପାଖି ସଂଖ୍ୟାଟିଏ ନେବ, ଦୁଇ ପାଖାପାଖି ସଂଖ୍ୟା ନେଲେ କ'ଣ ହେଉଛି ଦେଖିବା। ଆସନ୍ତୁ ଏମିତି ଛଅଟା ଉଦାହରଣ ନେଲା। ଏକ୍ସ ସମାନ ଏକ ଦଶମିକ ନଅ ସାତ ନେଲେ ୱାଇ ସମାନ ତିନି ଦଶମିକ ନଅ ସାତ ହେଉଛି, ଏକ୍ସ ସମାନ ଏକ ଦଶମିକ ନଅ ଆଠ ହେଲେ ୱାଇ ସମାନ ତିନି ଦଶମିକ ନଅ ଆଠ ହେଉଛି, ଏକ୍ସ ସମାନ ଏକ ଦଶମିକ ନଅ ନଅ ହେଲେ ୱାଇ ସମାନ ତିନି ଦଶମିକ ନଅ ନଅ ହେଉଛି, ଏକ୍ସ ସମାନ ଦୁଇ ଦଶମିକ ଶୂନ ଏକ ହେଲେ ୱାଇ ସମାନ ଚାରି ଦଶମିକ ଶୂନ ଏକ ହେଉଛି। ଏମିତି ହେଉଛି ଏକ୍ସର ଭ୍ୟାଲୁ ପାଖାପାଖି ଦୁଇ ଯଦି ନେଲା ତ ତା'ର ମୂଲ୍ୟ ୱାଇର ଭ୍ୟାଲୁ ପାଖାପାଖି ଚାରିକୁ ଆସୁଛି। ତ ଏକ୍ସର ଭ୍ୟାଲୁ ଦୁଇ ପାଖାପାଖି ଗଲେ ୱାଇର ଭ୍ୟାଲୁ ଚାରି ପାଖାପାଖି ଯାଉଛି। ତ ପାଖାପାଖିର ଯେଉଁ ଆମେ ଲେଖୁ ତାହାକୁ ଟ୍ରାନ୍ସ ଟୁ ଲେଖୁ, ଏକ୍ସ ଟ୍ରାନ୍ସ ଟୁ ଟୁ, ଏମିତି ତୀର ଚିହ୍ନଟିଏ ଲେଖି ଏକ୍ସ ଟ୍ରାନ୍ସ ଟୁ ଟୁ। ତ ତାକୁ ଆମେ ଲିମିଟ୍ରେ ପକେଇବା, ଲିମିଟ୍ ଏକ୍ସ ଟ୍ରାନ୍ସ ଟୁ ଟୁ। ତ ତାକୁ ଯେତେବେଳେ ଆମେ ଲିମିଟ୍ରେ ଲେଖିଦେବା, ଏମିତି ଲେଖିଦେବା ଲିମିଟ୍ ଏକ୍ସ ଟ୍ରାନ୍ସ ଟୁ ଟୁ, ଏଇଟି ଯେଉଁ ଅଛି ଏକ୍ସ ଟ୍ରାନ୍ସ ଟୁ ଟୁ, ଏକ୍ସର ମୂଲ୍ୟ ପାଖାପାଖି ଦୁଇ, ଏକ୍ସ ଟ୍ରାନ୍ସ ଟୁ ଟୁ ସମାନ ଏକ୍ସର ମୂଲ୍ୟ ପାଖାପାଖି ଦୁଇ, ଦୁଇ ନୁହେଁ। ତ ତାପରେ ଆମେ ଏହାକୁ ଭାଗ କରିପାରିବା, ଏକ୍ସ ସ୍କୋୟାର୍ ମାଇନସ୍ ଟୁ ଇଣ୍ଟୁ ଏକ୍ସ ପ୍ଲସ୍ ଟୁ ଡିଭାଇଡେଡ୍ ବାଇ ଏକ୍ସ ମାଇନସ୍ ଟୁ। ତ ଏକ୍ସ ମାଇନସ୍ ଟୁ ଏକ୍ସ ମାଇନସ୍ ଟୁ କଟିଗଲେ ବାକି ରହିଲା ଏକ୍ସ ପ୍ଲସ୍ ଟୁ, ଅତ ଏକ୍ସର ମୂଲ୍ୟ ଯେହେତୁ ପାଖାପାଖି ଦୁଇ, ଏକ୍ସର ମୂଲ୍ୟ ଦୁଇ ବସେଇ ଦେଲେ ଦୁଇ ଯୋଗ ଦୁଇ ସମାନ ଚାରି, ଅତ ଲିମିଟ୍ ଏକ୍ସ ସ୍କୋୟାର୍ ମାଇନସ୍ ଫୋର୍ ବାଇ ଏକ୍ସ ମାଇନସ୍ ଟୁର ମୂଲ୍ୟ ପାଖାପାଖି ଚାରି। ତ ଏଇଟା ହେଉଛି ଲିମିଟ୍ ପାଠର ମୂଳ କଥା। ତ ଏମିତି ଆମେ ପାଇବା ଲିମିଟ୍, ଲିମିଟ୍ ପାଇଗଲା ତମେ ଲିମିଟ୍ ଭ୍ୟାଲୁ ଗୋଟେ ଜିନିଷର, ଯେଉଁଟା ପାଖାପାଖି ଗୋଟେ ସଂଖ୍ୟା ନେଲେ ଜିରୋ ବାଇ ଜିରୋ ହେଇଯାଉଥିବ, କିନ୍ତୁ ତା'ର ପାଖାପାଖି ସଂଖ୍ୟା ନେଲେ ଅନ୍ୟ ଭ୍ୟାଲୁଟିଏ ଆସିଥିବ। ତ ତାପରେ ଦେଖିବା କଣ୍ଟିନ୍ୟୁଟି କ'ଣ, କଣ୍ଟିନ୍ୟୁଟି। ତ ଆସନ୍ତୁ ଏବେ ଦେଖିବା କଣ୍ଟିନ୍ୟୁଟି କ'ଣ। ତ କଣ୍ଟିନ୍ୟୁଟି ଯେଉଁଟା ଆସେ ଗ୍ରାଫ ଉପରେ ଆସିବ, ତା'ମାନେ ଗୋଟେ ଫଙ୍କସନ୍ର, ଏମିତି ଗୋଟେ ଫଙ୍କସନ୍ ମନେ କରନ୍ତୁ ଅଛି, ଏଇଟା ଗୋଟେ ଗ୍ରାଫ, ଏଇଟା ଏକ୍ସ ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ତ ଗୋଟେ ଫଙ୍କସନ୍ ଯେତେବେଳେ ୱାଇର ଭ୍ୟାଲୁ ଯାଉଥିବ, ଏମିତି ଗଲା ୱାଇ ଏତିକିରେ ଛିଣ୍ଡିଗଲା, ପୁଣି ଗୋଟେ ଫଙ୍କସନ୍ ଆସିଲା ଏଇଠି, ପୁଣି ୱାଇର ଭ୍ୟାଲୁ ମନେକର ଆସିଲା। ତ ଏଠି ମନେ କରନ୍ତୁ ଦୁଇ ଅଛି ଏବଂ ଏଇଟା ହେଉଛି ୱାନ୍ ଏବଂ ଏଇଟା ହେଉଛି ଟୁ ଭ୍ୟାଲୁ ମନେ କରନ୍ତୁ। ତ ୱାଇ ସମାନ ଦୁଇ ଯଦି ଏକ୍ସ ଲେସ୍ ଦେନ୍ ଟୁ, ଏବଂ ୱାଇ ସମାନ ଏକ ଯଦି ଏକ୍ସ ଲେସ୍ ଦେନ୍ ଟୁ, ଏବଂ ୱାଇ ସମାନ ଦୁଇ ଯଦି ଏକ୍ସ ଗ୍ରେଟର୍ ଦେନ୍ ଟୁ, ଏଇଟା ହେଉଛି ଗୋଟେ ଫଙ୍କସନ୍। ତ ଏଇ ଫଙ୍କସନ୍ରେ ଯେଉଁ ଏଇ ପଏଣ୍ଟଟା ରହିଗଲା, ଏଇଟା ହେଲା ଗ୍ୟାପ୍ ରହିଗଲା, ତା'ମାନେ ଏ ଫଙ୍କସନ୍ଟା କଣ୍ଟିନ୍ୟୁ କଲା ନାହିଁ, ଏ ଫଙ୍କସନ୍ଟା ଡିସ୍କଣ୍ଟିନ୍ୟୁ କଲା। ଆଉ ଗୋଟେ ଫଙ୍କସନ୍ ଦେଖିବା ୱାଇ ସମାନ ଏକ୍ସ ସ୍କୋୟାର୍ ମନେ କରନ୍ତୁ, ଗୋଟେ ଫଙ୍କସନ୍ ଅଛି, ଏଇଟା ଗୋଟେ ଫଙ୍କସନ୍ ଅଛି, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ତ ଏଇଟା ହେଲା ଜିରୋ। ତ ୱାଇ ସମାନ ଏକ୍ସ ସ୍କୋୟାର୍ ଯେଉଁ ଫଙ୍କସନ୍ ଆସେ,
ଏମିତି କି ଆସିବ, ଏମିତି ହେଇକିରି ଗୋଟେ ଗ୍ରାଫ ଆସିବ ଫଙ୍କସନର। ତ ଇଏ କଣ୍ଟିନ୍ୟୁ କରିବ ଶେଷ ପର୍ଯ୍ୟନ୍ତ, ଏ କୌଣସି ଜାଗାରେ ଛିଣ୍ଡି ନାହିଁ। ତ ଯେଉଁଠି ଗ୍ରାଫଟା ଛିଣ୍ଡିବ ନାହିଁ ତାକୁ କୁହାଯାଏ କଣ୍ଟିନ୍ୟୁଟି କଲା। ତ ଏଇଟା ହେଉଛି କଣ୍ଟିନ୍ୟୁଅସ୍ ଫଙ୍କସନ୍। ତ ଏଇଟା ଫଙ୍କସନ୍ ଉପରେ ଆସିବ, ଏହା ଉପରେ କଲେଜରେ ଆହୁରି ଅଧିକ ପାଠ ପଢ଼ିବା। ତ ଆସନ୍ତୁ ଏବେ ଦେଖିବା ଡେରିଭେଟିଭ୍ସ କ'ଣ। ତ ଆସନ୍ତୁ ବୁଝିବା ଡେରିଭେଟିଭ୍ସ କ'ଣ। ଡେରିଭେଟିଭ୍ସ ହେଉଛି ଯେକୌଣସି ଫଙ୍କସନ୍ର ଗୋଟିଏ ପଏଣ୍ଟ ଉପରେ ଯେଉଁ ଟେଞ୍ଜେଣ୍ଟ ଆସେ ସେଇ ଟେଞ୍ଜେଣ୍ଟର ସ୍ଲୋପ୍ ବାହାର କରିବା ହେଉଛି ଡେରିଭେଟିଭ୍। ତ ଆସନ୍ତୁ ସେ ଜିନିଷକୁ ବୁଝିବା ଗ୍ରାଫ ମାଧ୍ୟମରେ। ମନେ କରନ୍ତୁ ଏଇଟା ଗୋଟେ ଫଙ୍କସନ୍ ଏମିତି ଯାଇଛି, ଫଙ୍କସନ୍ଟିଏ ଯାଇଛି ୱାଇ। ତ ଏଇଠି ଗୋଟେ ପଏଣ୍ଟ ହେଲା, ଏଇ ପଏଣ୍ଟଟା ମନେ କରନ୍ତୁ, ଏଇ ପଏଣ୍ଟରେ ଯେଉଁ ଟେଞ୍ଜେଣ୍ଟଟା ଥିବ ଏମିତି, ସେଇ ଟେଞ୍ଜେଣ୍ଟର ସ୍ଲୋପ୍ କାଢ଼ିବାର ଅଛି। ତ ଏଇଟାକୁ ବଡ଼ ଆକାରରେ ଆମେ କାଟିଲେ, ବଡ଼ ଆକାରରେ ଆମେ କାଟିବା ଯଦି ଏଇଟାକୁ ବଡ଼ ଆକାରରେ ଏମିତି ଦେଖିବା, ଏଇଟା ମନେ କରନ୍ତୁ ଏମିତି ଗୋଟେ ଯାଇଛି। ତ ଏଇଟା ହେଉଛି ଏକ୍ସ ପଏଣ୍ଟ ଏବଂ ଏଇଟା ହେଉଛି ଏକ୍ସରୁ ଟିକିଏ ମାତ୍ର ଚେଞ୍ଜ ହୋଇଛି, ଟିକିଏ ମାତ୍ର ଚେଞ୍ଜ ହୋଇଛି, ଯେଉଁଟା ଏଚ୍ ପଏଣ୍ଟ ଚେଞ୍ଜ ହୋଇଛି, ଏଚ୍ ପଏଣ୍ଟ ମଧ୍ୟ ଚେଞ୍ଜ ହୋଇଛି। ତ ଏଇଟି ଯେଉଁ ସ୍ଲୋପ୍ ଆସିବ, ଏ ଯେଉଁ ଲାଇନ୍ ଆସିବ ତାକୁ ବଡ଼ କରି ଆମେ ଯଦି ଦେଖିବା, ତ ତାକୁ ଯଦି ବଡ଼ କରି ଦେଖିବା ଏମିତି ଦିଶିବ ଏଇ ଲାଇନ୍ଟା ମନେ କରନ୍ତୁ। ତ ଏଇ ପଏଣ୍ଟଟା ହେଉଛି ଏକ୍ସ ଏବଂ ଏଇଟା ହେଉଛି ଏକ୍ସ ପ୍ଲସ୍ ଏଚ୍, ଏଇ ପଏଣ୍ଟଟା ହେଉଛି ଏକ୍ସ ପ୍ଲସ୍ ଏଚ୍। ତ ଏକ୍ସ ଏକ୍ସ ପ୍ଲସ୍ ଏଚ୍ର ଫଙ୍କସନ୍ ହେଉଛି ଏଇ ଜାଗା ଏବଂ ଏକ୍ସର ଫଙ୍କସନ୍ ପଏଣ୍ଟ ହେଉଛି ଏଇ ଜାଗା। ତ ଏହାର ଯେଉଁ ସ୍ଲୋପ୍ ଆସିବ ସେଇଟା ହେଉଛି ଡେରିଭେଟିଭ୍ସ। ଏଚ୍ କ'ଣ, ଏଚ୍ ହେଉଛି ପାଖାପାଖି ଜିରୋ, ତାମାନେ ଏଚ୍ ଯେଉଁ ହେବ ଏଚ୍ ଷ୍ଟାଣ୍ଡସ୍ ଟୁ ଜିରୋ, ମାନେ ଜିରୋର ପାଖାପାଖି ସଂଖ୍ୟାଟିଏ, ପୁରା ଜିରୋ ନୁହେଁ, ଜିରୋର ପାଖାପାଖି ସଂଖ୍ୟା, ମାନେ ଏକ୍ସରୁ ମାତ୍ର ଅଳ୍ପ ଟିକିଏ ମାତ୍ର ଘୁଞ୍ଚିଛି। ଏଚ୍ର ମୂଲ୍ୟ ମନେ କରନ୍ତୁ ଜିରୋ ପଏଣ୍ଟ ଜିରୋ ପଏଣ୍ଟ ଜିରୋ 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 ଜିରୋ, ଏମିତି ହଜାରଟି ଜିରୋ ପରେ ୱାନ୍ ହେଲା କି ଟୁ ହେଲା, ଏମିତି ଏଚ୍ର ମୂଲ୍ୟ ଆସିଲା। ତ ଆସ ଦେଖିବା ଡେରିଭେଟିଭ୍ର ପ୍ରକୃତ ସଂଜ୍ଞା କ'ଣ। ଡେରିଭେଟିଭ୍ର ସଂଜ୍ଞା ହେଉଛି ଡିୱାଇ ବାଏ ଡିଏକ୍ସ, ମାନେ ଚେଞ୍ଜ ଇନ୍ ୱାଇ ଆଣ୍ଡ ଚେଞ୍ଜ ଇନ୍ ଏକ୍ସ, ମାନେ ୱାଇରେ ଯେଉଁ ଚେଞ୍ଜ ହେଲା, ମାନେ ଏଫ୍ଏକ୍ସରେ ଯେଉଁ ଚେଞ୍ଜ ହେଲା, ଡିଭାଇଡେଡ୍ ବାଏ ଚେଞ୍ଜ ଇନ୍ ଏକ୍ସ, ଏକ୍ସରେ ଯେଉଁ ଟିକିଏ ଚେଞ୍ଜ ହେଲା। ତ ସେ ଚେଞ୍ଜ ମାନଙ୍କର ଅନୁପାତ ହେଉଛି ଡେରିଭେଟିଭ୍ ଡିୱାଇ ବାଏ ଡିଏକ୍ସ। ତାକୁ ଲିମିଟ୍ ଭାଷାରେ ଲେଖିଲେ ଲିମିଟ୍ ଏଚ୍ ଷ୍ଟାଣ୍ଡସ୍ ଟୁ ଜିରୋ, ଏଚ୍ର ମୂଲ୍ୟ ଜିରୋ ପାଖାପାଖି ହେବ ଏବଂ ଫଙ୍କସନ୍ ଅଫ୍ ଏକ୍ସ ପ୍ଲସ୍ ଏଚ୍ ମାଇନସ୍ ଫଙ୍କସନ୍ ଅଫ୍ ଏକ୍ସ ଡିଭାଇଡେଡ୍ ବାଇ ଏଚ୍, ଏଇଟା ହେଉଛି ତା'ର ଡେଫିନେସନ୍, ତା'ମାନେ ଡେରିଭେଟିଭ୍ସର ଡିୱାଇ ବାଏ ଡିଏକ୍ସର। ତ ଆସନ୍ତୁ ଗୋଟିଏ ସାଧାରଣ ଉଦାହରଣ ଦେଖିଦେବା ଡେରିଭେଟିଭ୍ସର ସାଧାରଣ ଉଦାହରଣ। ତ ଆସ ଦେଖିବା ଗୋଟେ ଉଦାହରଣ, ଉଦାହରଣ ହେଉଛି ୱାଇ ସମାନ ମନେକର ଏଫ୍ଏକ୍ସ ସମାନ ଏକ୍ସ ଟୁ ଦି ପାୱାର ଏନ୍ ଅଛି। ତ ତାକୁ ଯେତେବେଳେ ଡେରିଭେଟିଭ୍ ବାହାର କରିବା ଲିମିଟ୍ ଏଚ୍ ଷ୍ଟାଣ୍ଡସ୍ ଟୁ ଜିରୋ ଏଫ୍ ଏକ୍ସ ପ୍ଲସ୍ ଏଚ୍ ମାଇନସ୍ ଏଫ୍ ଏକ୍ସ ସମାନ ଲିମିଟ୍ ଏଚ୍ ଷ୍ଟାଣ୍ଡସ୍ ଟୁ ଜିରୋ ଏକ୍ସ ପ୍ଲସ୍ ଏଚ୍ ଟୁ ଦି ପାୱାର ଏନ୍ ମାଇନସ୍ ଏକ୍ସ ଟୁ ଦି ପାୱାର ଏନ୍ ବାଇ ଏଚ୍। ତ ଉପରେ ଯେଉଁଟା ହେବ ଏ ମାଇନସ୍ ବି ଇନ୍ ଟୁ ଏ ଟୁ ଦି ପାୱାର ଏନ୍ ମାଇନସ୍ ୱାନ୍ ପ୍ଲସ୍ ଏ ଟୁ ଦି ପାୱାର ଏନ୍ ମାଇନସ୍ ଟୁ ଇନ୍ ଟୁ ବି ଟୁ ଦି ପାୱାର ୱାନ୍, ଏମିତି ଆସିବ ଏ ସୂତ୍ରଟା ପ୍ରୟୋଗ କରାହୋଇଛି। ତାପରେ ଦେଖନ୍ତୁ ଏଇ ଲାଇନ୍ରେ ଯେଉଁ ଚତୁର୍ଥ ଲାଇନ୍ରେ ଏଇ ଲାଇନ୍କୁ ପଳାଇ ଆସିଲା ପରେ କ'ଣ କରାହୋଇଛି, ଏଚ୍ର ଭ୍ୟାଲୁ ତା'ମାନେ ଜିରୋ ପକାଇ ଦିଆଯାଇଛି, ଏଚ୍ର ଭ୍ୟାଲୁ ଜିରୋ ପକାଇଲା ପରେ ଏକ୍ସ ଟୁ ଦି ପାୱାର ଏନ୍ ମାଇନସ୍ ୱାନ୍ ଏମିତି ହେଇକିରି ଏନ୍ ଟାଇମ୍ ହେବ। ତ ଏନ୍ ଇନ୍ ଟୁ ଏକ୍ସ ଟୁ ଦି ପାୱାର ଏନ୍ ମାଇନସ୍ ୱାନ୍ ହେଲା ଏହାର ମୂଲ୍ୟ। ତ ଏମିତି ଅନେକ ଗୁଡ଼େ ମୂଲ୍ୟ ବାହାରେ। ତାପରେ ଦେଖିବା ଇଣ୍ଟିଗ୍ରାଲ କ'ଣ, ଇଣ୍ଟିଗ୍ରାଲ କ'ଣ, ତାପରେ ଆସ ଦେଖିବା ଇଣ୍ଟିଗ୍ରେସନ୍ କ'ଣ। ଇଣ୍ଟିଗ୍ରେସନ୍ ହେଉଛି ଆଣ୍ଟି ଡେରିଭେଟିଭ୍, ଡେରିଭେଟିଭ୍ସର ଓଲଟା, କିନ୍ତୁ ସାଧାରଣ ଭାବରେ ଇଣ୍ଟିଗ୍ରେସନ୍ଟା ଟିକିଏ ବୁଝିଦିଅ କ'ଣ ହେଉଛି। ଏଇଟା ମନେ କରନ୍ତୁ ଗୋଟେ ଫଙ୍କସନ୍ ଅଛି ୱାଇ ସମାନ ଏକ୍ସ, ମନେ କରନ୍ତୁ ଏଇଟା ଗୋଟେ ଫଙ୍କସନ୍ ଅଛି,
तो ये वाई रैल्यू एतला वाई रैल्यू एतला वाई रैल्यू एतला यू वाई जो गुड़ाक अच्छी समस्त जोगफल हूँ इंटीग्रेशन इंटीग्रेट करवा हूँ इंटीग्रेशन माने जोग करवा तो यही सबूर जोगफल वैल्यू बाहर करवा हूँ इंटीग्रेशन या विषय आप कॉलेज आधिक पढ़े ये साधारण भाव में खाली बुझा इंटीग्रेशन हूँ आंटी डेरिवेटिव डेरिवेटिव्स ओलटा एवं इंटीग्रेशन रो चिन्ह हूँ ये लंबा एस चिन्ह तो ये देखो डी बाय डी एक्स डेरिवेटिव्स ऑफ एक्स टू पावर एन प्लस वन बाय एन प्लस वन इक्वल टू एक्स टू पावर एन हेले आंटी डेरिवेटिव्स ऑफ एक्स टू पावर एन पॉइंट डी एक्स इक्वल टू एक्स टू पावर एन प्लस वन बाय एन प्लस वन प्लस कॉन्स्टेंट आसे तो यार डेरिवेटिव्स जदि ये हुए यार आंटी डेरिवेटिव्स हेब एटा बा इंटीग्रेशन तापर ये गोटे आउ गोटे उदाहरण अच्छी साइन एक्स डेरिवेटिव्स ऑफ साइन एक्स इज कॉस एक्स और ते इंटीग्रेशन ऑफ कॉस एक्स इज साइन एक्स प्लस सी तो ये तीनोटी उदाहरण दिखाई एपरी आ बहुत गुड़ाए आप कॉलेज पढ़े तो आज ये रोची नमस्कार।